ନମସ୍କାର ବନ୍ଧୁଗଣ, କବିର ଘରକୁ ଆପଣମାନଙ୍କୁ ସ୍ୱାଗତ। କବିର ଘର ଏବଂ ବଣମଲ୍ଲୀର ମହକ ମିଳିତ ଆନୁକୂଲ୍ୟରେ ଆମର ଏଇ ଛୋଟ ପ୍ରୟାସ। ଆଜିର ଅତିଥି ମୁଁ ଆପଣମାନଙ୍କ ସିଦ୍ଧେଶ୍ୱର। ଆଜିର କାର୍ଯ୍ୟକ୍ରମ ଏକ ନିଆରା କାର୍ଯ୍ୟକ୍ରମ, କାରଣ ଆଜି ଆମ ସହିତ ଯିଏ ଅଛନ୍ତି, ଆମେ ଯେତେ ଅତିଥିଙ୍କୁ ଭେଟିଛେ ସବୁଠାରୁ କୁନି ଅତିଥି, କିନ୍ତୁ ତାଙ୍କ ଲେଖାରେ ଦମ ଅଛି। ବୟସ ମାତ୍ର 13 କି 14, ନବମ ଶ୍ରେଣୀରେ ପଢ଼ନ୍ତି। କୌଶିକ କୁମାର ହୋତା, ମୟୂରଭଞ୍ଜର ବାସିନ୍ଦା। ତାଙ୍କ ସହିତ ଢେର ସାରା କଥା ହବା, ତାଙ୍କ ପାଇଁ ଟିକେ ଆମେ ଈଶ୍ୱରଙ୍କୁ ଡାକିବା, ସେ ଆହୁରି ଆଗକୁ ଯାଆନ୍ତୁ, ତାଙ୍କ ଲେଖନୀ ଏମିତି ଚଳଚଞ୍ଚଳ ହେଉ। ଆମ ସହିତ ଆଜି ଅତିଥି କୌଶିକ କୁମାର ହୋତା। କୌଶିକ, ଆପଣଙ୍କୁ କବିର ଘରକୁ ସ୍ୱାଗତ। ଆଜ୍ଞା ସାର୍, ଆପଣଙ୍କୁ ମଧ୍ୟ ମୋର ପ୍ରଣାମ, ବହୁତ ବହୁତ ଧନ୍ୟବାଦ। କୌଶିକ, ଆମେ ତ ବହୁତ ଖୁସି, ଆମେ କବିର ଘର ଆଉ ବଣମଲ୍ଲୀର ମହକ ତରଫରୁ ଜଣେ ଶିଶୁ କବିଙ୍କୁ ପାଇଛୁ। ଆଉ ମୁଁ ଯେତେ 350 ଅତିଥିଙ୍କୁ ଆମେ ଭେଟିଛୁ, କିନ୍ତୁ ଅଧ୍ୟାବଧି ଭେଟି ସାରିଲୁଣି, କିନ୍ତୁ ତୁମେ ହଉଛ ପ୍ରଥମ ବ୍ୟକ୍ତି ଯାହାଙ୍କ ବୟସ ଏତେ କମ, କିନ୍ତୁ ତମ ଲେଖାରେ ଦମ ଅଛି। ତୁମ ଲେଖାକୁ ଆମ ୱେବସାଇଟ ମାଧ୍ୟମରେ ବଣମଲ୍ଲୀର ମହକ ଏବଂ କବିର ଘର ମାଧ୍ୟମରେ ଆମେ ପ୍ରଚାର ପ୍ରସାର କରୁଛୁ। ଆଉ ଗୋଟେ କବିତା ଆରମ୍ଭ କରିବା, ତାପରେ ଆମେ ଯିବା ବ୍ୟକ୍ତିଗତ ଜୀବନ। ମୋ କବିତାର ଶୀର୍ଷକ ହସାଇବି ବସୁନ୍ଧରା। ଏହା ମକରମଣ୍ଡା 2017 ନନ୍ଦିଘୋଷ ସାହିତ୍ୟ ସମାଜ ସାରସପଣା ମୟୂରଭଞ୍ଜରୁ ପ୍ରକାଶିତ। କବିତାଟି ଥିଲା ଏଇଭଳି। ପାହାନ୍ତା ପହରୁ ଚଷା ପୁଅ ଉଠି ଖଳାରେ ବେଙ୍ଗଳା ମାରେ, ଗୋବର ପକାଇ ଘର ଲିପି ଦେଇ ଅଗଣାକୁ ମା ଝାଡେ। ହରି ନନାମ ବେଦ ଧ୍ୱନି ଗାଇ ମନ୍ଦିରକୁ ଯାଆନ୍ତି ନୀତି, ଚୌକିଦାରଟା ଗାଁ ମୁଣ୍ଡେ ଯାଇ ଲିଭାଏ ବିଜୁଳି ବତି। ଶୁକ କାକପିକ କିଚିରି ମିଚିରି ଶବଦେ ଦିଅନ୍ତି ଡାକି, ସଭିଙ୍କ କାନରେ ଶୁଣାଇ ଦିଅନ୍ତି ରାତି ନାହିଁ ଆଉ ବାକି। ଜେଜେ ଜେଜେ ମା ପାହାନ୍ତାରୁ ଉଠି ପାନ ବଟୁଆଟି ଧରି ଜଣ ଜଣ କରି ଘରଟା ଯାକର ସଭିଙ୍କୁ ପକାନ୍ତି ହୁରି। ନିଧି ମଉସାଟା ଆମ୍ବ ଗଛ ମୂଳି ପତରର ଧୂନି ଚାଳେ, ହେମଲତା ନାନୀ ଦୀପ ଜାଳିଥାଏ ଅଗଣା ତୁଳସୀ ମୂଳେ। ବାପା ଉଠି ପଡି ବାଡିରେ ଲାଗନ୍ତି ବହି ଧରି ବସେ ଭାଇ, ମା ଡାକୁଥାନ୍ତି ଉଠି ପଡକୁ ନା ଅଳସୁଆ ହୁଅ ନାହିଁ। ସଅଳ କାମରେ ସଭିଏ ଲାଗନ୍ତି ନମାନି ଶୀତକା କର, ମାଘ ମାସ ଶୀତ ବାଘ ବୋଲି ଭାବି କି ପାଇଁ କରିବି ଡର। ଶୀତ ପରେ ପୁଣି ଗ୍ରୀଷ୍ମ ଆସିବ ଆସିବ ଭରସା ପରା, ସଅଳ ଉଠିବି ପାଠ ମୁଁ ପଢିବି ହସାଇବି ବସୁନ୍ଧରା ହସାଇବି ବସୁନ୍ଧରା। ଧନ୍ୟବାଦ। ବହୁତ ସୁନ୍ଦର କୌଶିକ, ଆଉ ଆପଣଙ୍କ କବିତାକୁ ଦେଖିଲେ ମନେ ପଡୁଛି ଆପଣଙ୍କର ଶିଶୁ କବିତାରେ ବହୁତ ଦଖଲ ଅଛି, ଏବଂ ବୟସ ତୁଳନାରେ ଶବ୍ଦ ସଂଯୋଜନା ଖୁବ ନିଆରା। କୌଶିକ, ଆପଣ କେବେ ଲକ୍ଷ୍ୟ କଲେ, ହୃଦବୋଧ କଲେ, ନାଇଁ ମୁଁ ବି କବିତା ଲେଖିପାରୁଛି ଆଉ ମୋ ଦ୍ଵାରା କବିତା ହଉଛି? ବୟସ କେତେ ହେଇଥିଲା ସେତେବେଳେ? 2015 ମୁଁ ପଞ୍ଚମ ଶ୍ରେଣୀ ପଢୁଥିବା ସମୟରେ ଆମ ଘରକୁ ଆସୁଥିବା ସେ ସମ୍ବାଦ ଖବରକାଗଜର ଫୁଲସ୍ତ୍ରୀ ପୃଷ୍ଠାକୁ ମା ମତେ ଦେଖାଇଲେ। ଏଥିରେ ମୋ ବୟସର ଛୋଟ ପିଲାଙ୍କ ଲେଖା ପ୍ରକାଶ ପାଉଥିଲା ସାର୍। ଉଭୟ ମା ବାପା ମତେ ପ୍ରେରଣା ଦେଇ ଲେଖିବାକୁ କହିଲେ। ମୋର ପ୍ରଥମ ସଞ୍ଚୟ କବିତା ଏଥିରେ ପ୍ରକାଶ ପାଇଲା। ସେଦିନର ସେ ଖୁସିକୁ ମୁଁ ଆଜି ଭାଷାରେ ପ୍ରକାଶ କରିପାରୁନି ସାର୍। ସେବେଠାରୁ ଆଜ୍ଞା ସାର୍, ସେବେଠାରୁ ମୁଁ ଅନବରତ ଉଭୟ ଓଡିଆ ଓ ଇଂରାଜୀ ଭାଷାରେ ଆଜ୍ଞା ସାର୍ ଗଳ୍ପ ଓ କବିତା ଲେଖି ଚାଲିଛି। ତା ସହିତ ଚିତ୍ର ମଧ୍ୟ କରେ, ବିଭିନ୍ନ ପତ୍ରପତ୍ରିକାରେ ମୋ ଲେଖା ପ୍ରକାଶ ପାଇସାରିଲା। ବହୁତ ସୁନ୍ଦର କଥା କୌଶିକ। ତୁମେ କବିର ଘର ଆଉ ବଣମଲ୍ଲୀର ମହକକୁ କେମିତି ଜାଣିଲ, ଆଉ କାହା ମାଧ୍ୟମରେ ଏଠି ଆସି ପହଞ୍ଚିଛ, କିଏ ସନ୍ଧାନ ଦେଲେ କବିର ଘର ଆଉ ବଣମଲ୍ଲୀର ମହକ? ସାର୍, ମୋ ଲେଖା ପ୍ରକାଶ ପାଇବା ମାତ୍ରେ ମତେ ପ୍ରଥମେ ଫୋନ ଲଗାଇ ଉତ୍ସାହିତ କରନ୍ତି ନବଜୀବନ ସମାଜର ସମ୍ପାଦକ ସନ୍ତୋଷ କୁମାର ମହାନ୍ତି ମହୋଦୟ। ଯଦି ଆଜ୍ଞା ସାର୍, ଯଦି ଆଜି ମୁଁ ବଣମଲ୍ଲୀର ମହକର ନିୟମିତ ଲେଖକଟି ହୋଇପାରିଛି, ତାହା ସମ୍ଭବ ହୋଇଛି ସନ୍ତୋଷ ସାର୍ଙ୍କ ପାଇଁ ସାର୍। ନିଶ୍ଚିତ, ସେ ସମସ୍ତଙ୍କୁ ପ୍ରେରଣା ଦିଅନ୍ତି। ତାଙ୍କ ଗାଁ ମୋ ଜନ୍ମସ୍ଥାନ ସଫା କୋଟସାହି କଟକ, ଆଉ ସେମିତି ସେ ସବୁବେଳେ ପ୍ରେରଣା ଦିଅନ୍ତି। ତାଙ୍କୁ ମଧ୍ୟ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଣାମ ଜଣାଉଛି। କୌଶିକକୁ ସେ ଆମ ସହିତ ଭେଟ କରାଇଛନ୍ତି। ଆଉ ଏଇ ଲେଖା ଲେଖି କରିବା ଭିତରେ ଆଉ କାହା କାହା ପ୍ରେରଣା ବେଶୀ ତୁମକୁ ଉତ୍ସାହିତ କରେ ଲେଖିବା ପାଇଁ? ମୋର ପ୍ରଥମ ପ୍ରେରଣାଦାତ୍ରୀ ତ ମୋ ମା, ଖାଲି ସେତିକି ନୁହେଁ ସାର୍, ମୋ ବାପାଙ୍କ ଅବଦାନ ମଧ୍ୟ କିଛି କମ୍ ନୁହେଁ। ନିଶ୍ଚିତ କୌଶିକ, ଏଇଠି ଟିକେ ତୁମ ବାପା ମାଙ୍କ ନାଁ ଜାଣିବାକୁ ଚାହିଁବି। ମୋ ବାପାଙ୍କ ନାଁ ହଉଛି ସାର୍ ହରିଶ୍ଚନ୍ଦ୍ର ହୋତା, ଆମ ପ୍ରଧାନ ଶିକ୍ଷକ ଶିଶୁ ସାହିତ୍ୟିକ। ଆଉ ମାଙ୍କ ନାଁ ଅନୁପମା ନନ୍ଦ, ସେ ମଧ୍ୟ ଶିକ୍ଷିକା
ଆଉ ଘରେ କିଏ କିଏ ଅଛନ୍ତି? ସାର ଆମ ପରିବାର ଗୋଟିଏ ଏକାନ୍ନବର୍ତ୍ତୀ ପରିବାର, ଯଦିଓ ବାପା ଗାଁ ଠାରୁ 150 କିଲୋମିଟର ଦୂର ରାଇରଙ୍ଗପୁରରେ ଆମକୁ ନେଇ ରହନ୍ତି, ମୋ ମା, ମୋ ଭଉଣୀ, ମୋ ଜେଜେବାପା ମିଶି ଆମେ ଏଠାରେ ରହୁଛୁ ସାର। ମାତ୍ର ମୋ ବଡ ବାପା, ବଡ ମା ଓ ମୋ ବଡ ନାନୀ ମାନଙ୍କୁ ନେଇ ଆମର ପରିବାର। ଛୋଟ ଦିନ ମାନଙ୍କରେ ମୁଁ ଗାଁକୁ ଯାଇ ପରିବାର ସହିତ ହସ ଖୁସିରେ ଦିନ ବିତାଇଥିଲି। ବହୁତ ଚମତ୍କାର ଢଙ୍ଗରେ ତୁମର ଉତ୍ତର ଦେବା ଶୈଳୀ, ଯାହାକି ରେଡିଓ କାର୍ଯ୍ୟକ୍ରମ ଭଳି ଲାଗୁଛି, ଏଥିରେ ସନ୍ଦେହ ନାହିଁ। ଆଉ ସାଙ୍ଗସାଥୀ ମାନେ କଣ କୁହନ୍ତି କୌଶିକ ହୋତା ଯେତେବେଳେ ଗପଟିଏ ଲେଖନ୍ତି କି କବିତାଟିଏ ଲେଖନ୍ତି, ସାଙ୍ଗସାଥୀ ମାନେ କେତେ ପ୍ରେରଣା ଦିଅନ୍ତି, ଉତ୍ସାହିତ କରନ୍ତି? ସ୍କୁଲରେ ମାନେ ମୋର ପ୍ରକାଶ ପାଇବା ମାତ୍ରେ ମତେ ସାଙ୍ଗମାନେ ବହୁତ ମାନେ ଉତ୍ସାହିତ କରନ୍ତି, ମାନେ ସାର ଆଉ ଖୁସି ହୁଅନ୍ତି, ଆଉ ଯାଇକି ପ୍ରିନ୍ସିପାଲ ମ୍ୟାଡମଙ୍କୁ କହିଦିଅନ୍ତି, ସେ ମଧ୍ୟ ମତେ ଉତ୍ସାହିତ କରନ୍ତି। କୋଉଠୁ କେବେ ସମ୍ବର୍ଦ୍ଧିତ ହୋଇଛନ୍ତି, ମାନପତ୍ର ପାଇଛନ୍ତି? ଆଜ୍ଞା ସାର, ସମ୍ବର୍ଦ୍ଧନା ପାଇଛି। କଣ କଣ ସବୁ ପାଇଛନ୍ତି? ମୋର ପ୍ରଥମ ଲେଖା ସଞ୍ଚୟ କବିତାଟି ସମ୍ବାଦ ଫୁଲଜରୀରେ ପ୍ରକାଶ ପାଇବା ପରେ ରେମୁଣାର ନିମାଇ କୁଟୀରର ବିଶିଷ୍ଟ ଲେଖକ ଶାରଦାନନ୍ଦନ ପାଲିତ ମତେ ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ ସାର। ଏହା ଥିଲା ମୋର ପ୍ରଥମ ଲେଖାରେ ପ୍ରଥମ ପୁରସ୍କାର। ପରେ ପରେ ଆମର ପଦ୍ମଲୋଚନ ପାଠାଗାର ପାଖରରୁ ରାଜ୍ୟସ୍ତରୀୟ ସମାବେଶରେ ସମ୍ବର୍ଦ୍ଧିତ ହୋଇଛି ଅନନ୍ତପୁର। ଏହାପରେ 2017 ଆମ ପରଶମଣି ସମ୍ମାନ, 2018 ବାଣୀପୀଠ ମହୋତ୍ସବ ବଡ଼ସାହିରୁ ଆମ ସୁନାଚାନ୍ଦ ସମ୍ମାନ, 2019 ଏଇ ବର୍ଷ ନାନାବାୟା ଶିଶୁ ସାହିତ୍ୟ ସମ୍ମାନ, ଓଡ଼ିଶା ଶିଶୁ ସାହିତ୍ୟ ଲେଖକ ସମ୍ମେଳନରୁ ଶିଶୁ ପ୍ରତିଭା ସମ୍ମାନ, ସମାଜ ତରଫରୁ ଗୋପବନ୍ଧୁଙ୍କ ସତ୍ୟବାଦୀ ଲେଖକ ସମ୍ବର୍ଦ୍ଧନା ପାଇପାରିଛି ସାର। ଏଥିପାଇଁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଆମେ ଦୁଇ କବିର ଘର ଏବଂ ମଣମଲ୍ଲ ମହକ ଅନୁଷ୍ଠାନ ତରଫରୁ ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆଉ ତୁମର ଲେଖକ ଜୀବନ ଏମିତି ଗତିଶୀଳ ହେଉଥାଉ, ତୁମେ ବହୁତ ଆଗକୁ ଯାଅ। ଆଉ କଣ କଣ ସବୁ ଆଶା ଅଛି ସାହିତ୍ୟକୁ ନେଇ ଆଗାମୀ ଜୀବନରେ? ଆଗକୁ ତ ମୁଁ ଜଣେ ଆଦର୍ଶ ଶିକ୍ଷକଟିଏ ହେବାକୁ ଚାହିଁବି, ଏହା ଛଡା ମୁଁ ଜଣେ ଶିଶୁ ସାହିତ୍ୟର ଲେଖକଟିଏ ହେବାକୁ ଚାହିଁବି। ମୋର ଲେଖା କେହି ଗ୍ରହଣ କରନ୍ତୁ ବା ନ କରନ୍ତୁ, ମତେ ସ୍ୱୀକୃତି ମିଳୁ ବା ନ ମିଳୁ, ତଥାପି ମୁଁ ଲେଖୁଥିଲି, ଲେଖୁଅଛି ଆଉ ଲେଖୁଥିବି ମଧ୍ୟ। ଶିଶୁ ସାହିତ୍ୟର ସେ ସେତୁବନ୍ଧରେ ମୁଁ ଗୁଣ୍ଡୁଚି ମୂଷାର ଭୂମିକା ନିଶ୍ଚୟ ନିର୍ବାହ କରିବି ସାର। କୌଶିକ, ଆପଣ ତ ଲେଖାଲେଖି କରୁଛନ୍ତି ଏତେ କମ ବୟସରୁ, ଆପଣ କାହା ଲେଖା ଏବେ ଯୋଉ ଶିଶୁ ସାହିତ୍ୟ ଆପଣ ବହୁତ ଲେଖାଲେଖି କରୁଛନ୍ତି ମାନେ ପଢାପଢି କରୁଥିବେ, କୋଉ ଲେଖକଙ୍କ ଲେଖା ବେଶୀ ଭଲ ଲାଗେ ପଢିବା ପାଇଁ, କାହା କାହା ଲେଖା ସବୁ ପଢିଛନ୍ତି? ଆମ ଘରକୁ ସାର ଅନେକ ଶିଶୁ ପତ୍ରିକା ଆସେ, ସେଥିରେ ବହୁ ପ୍ରତିଷ୍ଠିତ ଲେଖକଙ୍କ ଲେଖା ମୁଁ ପଢିଛି। ବିଶେଷ ଭାବେ ବଟକୃଷ୍ଣ ଅଝା, ସୁନାମଣି ରାଉତ, ରମେଶ ଚନ୍ଦ୍ର ପତ୍ରୀ, ଆମର ଯଜ୍ଞଦତ୍ତ ସାମନ୍ତରାୟ, ମୋ ବାପା ନିଜେ ହରିଶ୍ଚନ୍ଦ୍ର ହତା, ତପନ କୁମାର ସ୍ୱାଇଁ, ଆମର ନାମଯଜ୍ଞ ମିଶ୍ର, ସନ୍ତୋଷ କୁମାର ମହାନ୍ତି ଇତ୍ୟାଦିଙ୍କ ଲେଖା ମତେ ଖୁବ ଭଲ ଲାଗିଛି ଓ ପ୍ରଭାବିତ ମଧ୍ୟ କରିଛି ସାର। ବହୁତ ସୁନ୍ଦର। କବିର ଘର ବଣମଲ୍ଲ ମହକ ପରିବାରକୁ କଣ କହିବ? ସାର ବଣମଲ୍ଲୀର ମହକର ପ୍ରତିଷ୍ଠାତା ନମସ୍ୟ ଲକ୍ଷ୍ମୀନାରାୟଣ ପଟ୍ଟନାୟକ, କବିର ଘରର ପ୍ରତିଷ୍ଠାତା ଜ୍ୟେଷ୍ଠ ପ୍ରତିମ ସିଦ୍ଧେଶ୍ୱର ତ୍ରିପାଠୀ ମହୋଦୟଙ୍କ ଏ ସାଧୁ ଉଦ୍ୟମ ବାସ୍ତବରେ ଅଭୁଲା ସ୍ମୃତି ହୋଇ ରହିବ। ପ୍ରତି ଲେଖକଙ୍କର ସେ ମନଛୁଆ ଲେଖାକୁ ଯଥାଶୀଘ୍ର ଉପଯୁକ୍ତ ଚିତ୍ର ସହିତ ପ୍ରକାଶ କରୁଥିବାରୁ ଲେଖାର ମାନ ସର୍ବଜନାଦୃତ ହୋଇଥାଏ। ବିଭିନ୍ନ ସମୟରେ ଲେଖାକୁ ନେଇ ପ୍ରତିଯୋଗିତାର ଆୟୋଜନ ଲେଖକମାନଙ୍କୁ ତତ୍ପର କରାଏ ନିଶ୍ଚୟ। ଶେଷରେ ଏତିକି କହିବି, ଏହା ସମସ୍ତଙ୍କ ମନକୁ ଏମିତି ଆକୃଷ୍ଟ କରୁଥାଉ ଓ ପ୍ରେରଣା ଯୋଗାଉଥାଉ। ବହୁତ ସୁନ୍ଦର କଥା କୌଶିକ। ଏମିତି କିଛି ପ୍ରଶ୍ନ ରହିଗଲା କି ଯାହା ଆମେ ଆପଣଙ୍କୁ ପଚାରି ପାରିଲୁନି କିନ୍ତୁ ଆପଣ କହିବାକୁ ଚାହୁଁଥିଲେ? ସାର ମୋର ବର୍ତ୍ତମାନ ସୁଦ୍ଧା ବିଭିନ୍ନ ଓଡ଼ିଶାର ବହୁ ପ୍ରତିଷ୍ଠିତ ପତ୍ରପତ୍ରିକାରେ ମୋର ଲେଖା ପ୍ରକାଶ ପାଇସାରିଲାଣି ସାର। ଟିକେ କହିବାକୁ ଚାହିଁବି, ସେଥିମଧ୍ୟରୁ ଆମର ସଂସାର, ଗୋପବନ୍ଧୁଙ୍କ ସତ୍ୟବାଦୀ, ଆମ ସୁନାଚାନ୍ଦ, ଆମ ପରଶମଣି, ଯୁଗୋପଯୋଗୀ ସୁବର୍ଣ୍ଣ ଦୀପ, ନବଧାରା, ନାନାବାୟା, ମୋ ଆଶା, ମକର ମଣ୍ଡା, କଥାରେ କଥାରେ, କଇଁ ଫୁଲ, ଉଦୟ ଭାନୁ ଇତ୍ୟାଦିରେ ମୋ ଲେଖା ପ୍ରକାଶ ପାଇସାରିଲାଣି। ଏତଦ୍ ବ୍ୟତୀତ ଖବରକାଗଜ ପୃଷ୍ଠାରେ ମଧ୍ୟ ମୋର ଅନେକ ଲେଖା ପ୍ରକାଶ ପାଉଛି ସାର। ସେଗୁଡିକ ମଧ୍ୟରେ ଆମର ସମ୍ବାଦ ଫୁଲଝରୀ, ପିଲାଙ୍କ ସମ୍ବାଦ, ସମାଜ ଶୈଶବର ସ୍ୱର, ପ୍ରମେୟର ବାଘନୀ ସହନାଲା, ପ୍ରମେୟର ପ୍ରଜାପତି, ବାନର ସେନା, ନକ୍ଷତ୍ର ଜ୍ୟୋତି, ଭାସ୍କରର ଦର୍ପଣ ଇତ୍ୟାଦିରେ ପୃଷ୍ଠା ମଣ୍ଡନ କରିଛି।
ସାର୍ ଏଇ ଲେଖା ପାଇଁ ମୁଁ ଅନେକ ସ୍ୱୀକୃତି ଓ ସମ୍ମାନ ପାଇପାରିଛି ସାର୍। ବହୁତ ସୁନ୍ଦର କଥା। ଏଇଠି ଆମେ ଗୋଟେ କୌଶିକଙ୍କୁ ଅନୁରୋଧ କରିବୁ, ଆପଣ ଏତେ ପତ୍ର ପତ୍ରିକାକୁ ଲେଖା ଦଉଛନ୍ତି, ତାର ଠିକଣା ନିଶ୍ଚୟ ଆପଣଙ୍କ ପାଖେ ଥିବ। ଆଜ୍ଞା ସାର୍, ନିହାତି। ଆମ ବନ୍ଧୁମାନଙ୍କ ପାଇଁ କେତେବେଳେ ସମୟ ସୁବିଧା ଦେଖି ଗୋଟେ ଦିଟା ପତ୍ରିକାର ପୁଣି ଗୋଟେ ଦିଟା ପତ୍ରିକାର ଏମିତି ଠିକଣା ଆପଣ ବାଣ୍ଟି ପାରିବେ? ନିଶ୍ଚିତ ସାର୍, ଏହାଦ୍ୱାରା ଆମର ବହୁତ ବନ୍ଧୁମାନେ ଠିକଣା ପାଇପାରିବେ ଏବଂ ଲେଖା ପଠେଇ ପାରିବେ। ଏହାଦ୍ୱାରା ଈଶ୍ୱର ମଧ୍ୟ ଖୁସି ହେବେ ଆପଣଙ୍କୁ। ସଂସାରରେ ନିୟମ ଅଛି, ଆମେ ଯାହା ବାଣ୍ଟୁ ଈଶ୍ୱର ଆମକୁ ତାହାର ଚାରିଗୁଣ କରି ଫେରେଇ ଦିଅନ୍ତି। ଆପଣଙ୍କୁ ମଧ୍ୟ ଈଶ୍ୱର ଅନେକ ଠିକଣା ନିଶ୍ଚୟ ଫେରେଇବେ। ଆଜ୍ଞା ସାର୍, ନିହାତି। ଆଉ ଗୋଟିଏ କବିତା ନିଜ ରଚନା। ମୋ କବିତାର ଶୀର୍ଷକ ଭାରି ଭଲ ଲାଗେ ମାର ପଣତ, ଭାରି ଭଲ ଲାଗେ ମାର ପଣତ, ସ୍ନେହ ମମତା ଡରି, ଭାରି ଭଲ ଲାଗେ ସୁରୁଜଟା ଯେବେ ସିନ୍ଦୁରା ଉଠେଇ ଚିରି, ଭାରି ଭଲ ଲାଗେ ରୂପେଲି ଜହ୍ନଟା ପୁନେଇ ଆକାଶେ ଥିଲେ, ଭାରି ଭଲ ଲାଗେ ପଡିଆ ବୁକୁରେ କୁନି ପିଲା ଖେଳୁଥିଲେ, ଭାରି ଭଲ ଲାଗେ କ୍ଷେତରୁ ଚଷାଟା ଆଣେ ଯେବେ ଶସ୍ୟ ବହି, ଭାରି ଭଲ ଲାଗେ ନାଉରିଆ ଯେବେ ନା ନେଉଥାଏ ବାହି, ଭାରି ଭଲ ଲାଗେ ଅବିର ଖେଳରେ ପିଲାମାନେ ମାତି ଗଲେ, ଭାରି ଭଲ ଲାଗେ ପେନ୍ଥି ପେନ୍ଥି ଫୁଲ ଗଛ ଡାଳେ ଝୁଲିଥିଲେ, ଭାରି ଭଲ ଲାଗେ ଶୁଭୁଥିଲେ ଘଣ୍ଟା ବେଦ ପାଠ ମନ୍ଦିରରେ, ଭାରି ଭଲ ଲାଗେ ଜାହାଜଟା ଯେବେ ଲାଗିଥାଏ ବନ୍ଦରରେ, ଭାରି ଭଲ ଲାଗେ ନିରିମଳ ଜଳେ ଫୁଟିଥିଲେ କଇଁ ଫୁଲ, ଭାରି ଭଲ ଲାଗେ ମୋ ଦେଶ ଯବାନ ସୁଝେ ଯେବେ ଦେଶ ମୂଲ, ସବୁ ଭଲ ପାଇଁ ଭଲ ବନଟିଏ ଲଡ଼ା ଆମ ପାଇଁ ସଦା, ଖରାପ କୁତେଜି ଜଗତରେ ସଦା ଭଲରେ ହୋଇବା ବନ୍ଧା, ଭଲରେ ହୋଇବା ବନ୍ଧା। ଧନ୍ୟବାଦ। ବହୁତ ସୁନ୍ଦର କବିତା। ଆଉ କେବେ ଆକାଶବାଣୀ କିମ୍ବା ଦୂରଦର୍ଶନ ଏସବୁ ବିଭାଗରେ ଏସବୁ ଗଣମାଧ୍ୟମରେ ନିଜ କବିତାକୁ ପ୍ରଚାର ପ୍ରସାର କରିବାର ସୁଯୋଗ ପାଇଛନ୍ତି, ଚେଷ୍ଟା କରିଛନ୍ତି? ସୁଯୋଗ ପାଇନି ସାର୍। ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ ଏ ସୁଯୋଗ ହାତ ଛଡ଼ା କରନ୍ତୁ ନାହିଁ ଏବଂ ଟିକେ ଯୋଗାଯୋଗ ରଖନ୍ତୁ। ବହୁତ ଗଣମାଧ୍ୟମର ବିକାଶ ଘଟିଲାଣି। ଆଉ କୌଶିକ ଦିନେ ଓଡିଆ ସାହିତ୍ୟ ଜଗତରେ ଜଣେ ଯାଜୁଲ୍ୟମାନ ପ୍ରତିଭା ହେବେ ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆମେ ନିଶ୍ଚିତ ଆପଣଙ୍କୁ ନେଇ ଏ ଓଡିଆ ସାହିତ୍ୟ ସମାଜ ଗର୍ବ କରିବ। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ଆପଣଙ୍କ ଲେଖା ହିଁ ମହମହ ବାସୁଛି ଏବଂ ତାହା କହିଦେଉଛି ଆପଣଙ୍କ ଲେଖା ବହୁତ ଉନ୍ନତ ଧରଣର ଏବଂ ଆଗକୁ ଆହୁରି ଆପଣଙ୍କ ଲେଖନରୁ ଅନେକ କବିତା ଗଳ୍ପ ଝରିଆସୁ। ଆପଣ କହିଲେ ଇଂରାଜୀରେ ଲେଖାଲେଖି କରନ୍ତି, ଇଂରାଜୀରେ କିଛି ପୋଏଟ୍ରି କିମ୍ବା ପ୍ରୋଜ କିଞ୍ଚିତ ସର୍ଟରେ ଆମ ବନ୍ଧୁମାନଙ୍କୁ ଶୁଣେଇ ପାରିବେ? ଆଜ୍ଞା ସାର୍, ନିଶ୍ଚିତ। ମୋ କବିତାର ଶୀର୍ଷକ ମାଇ ଲିଡର ଗ୍ରେଟ୍ ଲିଡର। ନେତାଜୀ ସୁଭାଷ, ନେତାଜୀ ସୁଭାଷ, ୟୁ ଆର୍ ନଟ୍ ଡେଡ୍, ୟୁ ଆର୍ ଖାଡ୍ ୟୁ ଟଲରେଟ୍ ଟୁ ମେକ୍ ଆସ୍ ଟ୍ରେଣ୍ଡ, ୟୁ ଆର୍ ଦ ଲିଡର ଗ୍ରେଟ୍ ଲିଡର, ଗିଫ୍ଟେଡ୍ ଆସ୍ ଏନ୍ ଆର୍ମି, ଆଜାଦ ହିନ୍ ଦ ଗ୍ରେଟ୍ ଆର୍ମି, ରିମେନ୍ ଷ୍ଟ୍ରଙ୍ଗ ଆଣ୍ଡ ବ୍ଲୁମି, ହ୍ୱାଟ ଇଜ୍ ଦ ଗୁଡ୍ ଇଫ୍ ଦ ବ୍ଲଡ୍ ଇଫ୍ ଦେ କ୍ୟାନ୍ ଟୁ ବଏଲ, ହ୍ୱାଟ ଇଜ୍ ଦ ଗୁଡ୍ ଇଫ୍ ଦ ବ୍ଲଡ୍ ଇଫ୍ କ୍ୟାଣ୍ଟ ପ୍ରୋଟେକ୍ଟ ଇଟ୍ ସୋଏଲ, ୟୋର୍ ସ୍ଲୋଗାନ୍ ଫର୍ ଆୱାର ଇଣ୍ଡିଆନ୍, ଗିଭ୍ ମି ବ୍ଲଡ୍ ଆଣ୍ଡ କାମ୍, ଏଣ୍ଡ ୱିଥ୍ ଇଟ୍ସ ଗ୍ରେଟ୍ ଏକ୍ସଚେଞ୍ଜ, ଆଇ ୱିଲ୍ ଗିଭ୍ ୟୁ ଫ୍ରିଡମ୍, ୟୁ ସେଡ୍ ଫର୍ ଦ ଫ୍ରିଡମ୍ ୟୁ ୱିଲ୍ ହାଭ୍ ଟୁ ସାକ୍ରିଫାଇସ୍, ୟୁ ୱିଲ୍ ହ୍ୟାପି, ୟୁ ୱିଲ୍ ଏଞ୍ଜୟ, ଡେଥ୍ ଇଜ୍ ନଟ୍ ଫ୍ରିଡମ୍ ପ୍ରାଇଜ୍, ମାଇ ଲିଡର ଏ ଗ୍ରେଟ୍ ଲିଡର, ସାକ୍ରିଫାଇସ୍ ଇଜ୍ ଅଲ୍, ପଜେସନ୍ ସଲ୍ ବଡି ଆଣ୍ଡ ଲାଇଫ୍ ଫର୍ ଏ କ୍ଲାରିଅନ୍ କଲ୍, ଫର୍ ଏ କ୍ଲାରିଅନ୍ କଲ୍। ଧନ୍ୟବାଦ, ଥ୍ୟାଙ୍କ ୟୁ। ବହୁତ ସୁନ୍ଦର କବିତା। ସେ ନେତାଜୀଙ୍କ ବିଷୟରେ ଇଂରାଜୀରେ ଆପଣ କହିଛନ୍ତି, ତୁମେ ମୋତେ ରକ୍ତ ଦିଅ ମୁଁ ତୁମକୁ ସ୍ଵାଧୀନତା ଦେବି, ସେଇ କଥା ନେତାଜୀ ଆଜି ବି ପ୍ରତ୍ୟେକଟି ହୃଦୟରେ ଜୀବିତ ଅଛନ୍ତି। ତାଙ୍କ ଜୀବନୀକୁ ନେଇ ଅନେକ ଘଟଣା ବହୁଳ ହୋଇଥିଲେ ମଧ୍ୟ ସେ ଜୀବିତ କି ମୃତ ଆଜି ବି ପ୍ରମାଣିତ ହୋଇନଥିଲେ ମଧ୍ୟ, ଅନେକ ପ୍ରମାଣକୁ ଅନେକ ଲୋକ ଗ୍ରହଣ କରିନଥିଲେ ମଧ୍ୟ ସେ ପ୍ରତ୍ୟେକ ଭାରତୀୟ ମାନଙ୍କ ହୃଦୟରେ ଆଜି ବି ତାଙ୍କ ସ୍ମୃତି ଜୀବିତ ଅଛି ଆଉ ତାଙ୍କ କର୍ମ ତାଙ୍କୁ ମହାନ କରି ରଖିଛି। ଆଜାଦ ହିନ୍ଦ ଫୌଜ ହଉ କିମ୍ବା ତାଙ୍କ ଦେଶ ପାଇଁ ତାଙ୍କର ଅବଦାନ, ଏମିତି ସୁନ୍ଦର ଇଂରାଜୀ ଏବଂ ଓଡିଆ କବିତା ଆପଣ ଲେଖୁଥାନ୍ତୁ। ଆଉ ଓଡିଆ ସାହିତ୍ୟରେ ଏବଂ ଇଂରାଜୀ ସାହିତ୍ୟରେ ଆପଣଙ୍କର ଲେଖନୀ ଚଳଚଞ୍ଚଳ ହେଉ। ଉଭୟ କବିର ଘର ଏବଂ ବଣମଲ୍ଲୀର ମହକ ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ। ବନ୍ଧୁଗଣ, ଇଏ ଥିଲେ ଆପଣ ମାନଙ୍କର ଚିର ପରିଚିତ କୌଶିକ କୁମାର ହୋତା। ଆମେ ତ ଏତେ ଅତିଥିଙ୍କୁ ଭେଟିଥିଲେ କିନ୍ତୁ ମୁଁ ପ୍ରଥମ ଥର ଭେଟିଲି ଜଣେ ଶିଶୁ କବିଙ୍କୁ, ଯିଏକି ବୟସ ତାଙ୍କର ଶୈଶବ ବୟସ କିନ୍ତୁ କବିତା ଲେଖିବାରେ ମାହିର। ସେ ଶିଶୁ କବିତା ଲେଖନ୍ତି, ଇଂରାଜୀରେ କବିତା ଲେଖନ୍ତି, ତାଙ୍କ ଲେଖନୀ ଚଳଚଞ୍ଚଳ ହେଉ। ସେ ଆଗାମୀ ଦିନରେ ଅନେକ କବିତା ଗଳ୍ପ ଆମକୁ ଭେଟି ଦିଅନ୍ତୁ।
এই বিশ্বাস সহিত, এই ভরসা সহিত, এই আশা সহিত আমাকে বিদায় দিয়ন্তু। আগামী দিনের আমি ভেটিবা আউ জনে নিয়ারা ব্যক্তিত্ব এই আজির অতিথি কার্যক্রমে। আউ হ, আপন মানক অঞ্চলের থিবা কবি কলাকার মানকু আম ওয়েবসাইট মাধ্যমে প্রচার প্রসার করিবা পাই www.banamali.org মাধ্যমে আপন মান যোগাযোগ করি পারিবে। উভয় কবির ঘর এবং বনমল্লির মহক আপন মানকর ব্যক্তিত্বর বিকাশ আশারে জয় জগন্নাথ, নমস্কার।